ଭଦ୍ରକ ଶୈବପୀଠ ଆରଡ଼ି ଧାମରେ ଦୋକାନ ଭୁଷୁଡ଼ିବା ଘଟଣାକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ ଗତ 19 ତାରିଖରେ 15ଟି ଦୋକାନ ଘର ଭୁଷୁଡ଼ି ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ବିଜେପି ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ପ୍ରକାଶ କରିଛି। ଆରଡ଼ି ମନ୍ଦିରର ଉନ୍ନତି ପାଇଁ 25 ଲକ୍ଷ ଟଙ୍କା ନାଲ୍କୋ ଦେଇଥିବା ବେଳେ 15ଟି ଦୋକାନକୁ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ବହୁ ସମୟ ନେଇଥିଲା। ତେବେ ନିର୍ମାଣର କିଛିଦିନ ପରେ ସମସ୍ତ ଦୋକାନ ଭୁଷୁପଡ଼ିଥିବା ଅଭିଯୋଗ କରିଛି ଦଳ। ତେବେ ଏଥିସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜିଲ୍ଲାର ସ୍ୱାର୍ଥ ଏବଂ ମନ୍ଦିର ସ୍ୱାର୍ଥକୁ ଲକ୍ଷ୍ୟ ରଖି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦଳ ଚେତାବନୀ ଦେଇଛି। ଜନତା ପାର୍ଟି ଦାବି କରୁଛି ଯେ ତୁରନ୍ତ ସରକାର ଏହାର ଗୋଟିଏ ନିରପେକ୍ଷ ତଦନ୍ତ କରନ୍ତୁ, ଉଚ୍ଚସ୍ତରୀୟ ତଦନ୍ତ ଟେକ୍ନିକାଲ ଟିମ୍ ସହାୟତାରେ, ଏବଂ ଏ ଘଟଣା ପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ନୂଆପଡ଼ା ଜିଲ୍ଲା ବୋଡେନ୍ରେ ଏୟାରଟେଲ୍ର 4G ସେବା ଚାଲୁ କରିବା ଦାବିରେ ବାରଘଣ୍ଟିଆ ବୋଡେନ୍ ବନ୍ଦ। ଜିଲ୍ଲାର ଅନ୍ୟାନ୍ୟ ବ୍ଲକ୍ରେ ଏୟାରଟେଲ୍ 4G ସେବା ଜାରି ରହିଥିବା ବେଳେ ବୋଡେନ୍ ବ୍ଲକ୍କୁ ଏୟାରଟେଲ୍ କମ୍ପାନୀ ଅଣଦେଖା କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। 4G ସେବା ଅଭାବରୁ ବୋଡେନ୍ ବ୍ଲକ୍ର ବ୍ୟାଙ୍କ୍, ବ୍ଲକ୍, ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ବନ୍ଦ ପାଳନ ବେଳେ ବୋଡେନ୍ର 4 ଛକରେ ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା। ଯେନ୍ଟାକି ବିଭିନ୍ନ ରୂପାନ୍ତ ଅଞ୍ଚଳରେ ବି ହେଇସାରିଲାନ ବୋଡ଼େନ୍, ଯେନ୍ଟାକି ସମସ୍ତଙ୍କଠୁ ବେଶୀ ଆଦିବାସୀ ହରିଜନ ବହୁଳ ଅଞ୍ଚଳ, ଆର୍ ଇନ 4G ବ୍ୟବସ୍ଥା ନିନା ଯଦ୍ୱାରା କି ଲୋକ୍କେ ଇଣ୍ଟରନେଟ୍ ନେଇ ହେବାର ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକେ ପଡ଼ୁଛେ। ପଡ଼ୁଛେ ବହୁତ ଜଲ୍ଦି, ସାର୍କୁ ବି ଉପର ଅଫିସରକୁ ବି ଜଣେଇଛୁ ବହୁତ ଜଲ୍ଦି, ଗୋଟେ ମାସ 2 ମାସ ଟାଇମ୍ ନିଆହେଇଛି। ମେ 15 ଭିତରେ ଆମର ଯେଉଁ ଜୋନାଲ୍ ହେଡ଼୍ ରହୁଛନ୍ତି ଅଫିସରୁ ଆସିବେ, ଆସିଲା ପରେ ଚେକ୍ କରିକି ଜୁନ୍ 15 ଭିତରେ ଆମେ ନିଶ୍ଚିତ ଭାବରେ ଲଗେଇଦେବୁ। 6 ଦଫା ଦାବି ନେଇ ଓଡ଼ିଶା ଆଉଟ୍ସୋର୍ସିଂ ମେଡିକାଲ କର୍ମଚାରୀ ସଂଘ ଏମ୍କେସିଜି ମେଡିକାଲ ଶାଖା ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। 7 ବର୍ଷ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ଆଉଟ୍ସୋର୍ସିଂ କର୍ମଚାରୀଙ୍କ ଦରମା ବୃଦ୍ଧି ପାଉନାହିଁ, ଫଳରେ ଆଉଟ୍ସୋର୍ସିଂ ମେଡିକାଲ କର୍ମଚାରୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ସମାଧାନ ପାଇଁ ସଂଘ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆମକୁ ଆଜ୍ଞା ଠିକ୍ ସମୟରେ ଦରମା ଦେଉନାହାନ୍ତି, 1-10 ଭିତରେ ଦରମା ଦେବା କଥା, ଚୁକ୍ତିନାମା ହେଇଛି ଆମକୁ କେଉଁ 2-3 ମାସକୁ ଦରମା ଦେଉଛନ୍ତି। ଆମର ଦରମା ବର୍ଦ୍ଧିତ ଦରମା ବଢ଼ିଛି ଯେହେତୁ ସେ ଦରମା ମଧ୍ୟ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ସେ 7-8 ବର୍ଷ ହେଲା ଆଉଟ୍ସୋର୍ସିଂ ରହୁଛୁ, ସେ 4,000 ଟଙ୍କା ଦରମାରେ ଏକା ଆମେ ରହୁଛୁ। ମେଡ଼ିକାଲ ଏଟେଣ୍ଟ ଦୀର୍ଘ 7 ବର୍ଷ ହେଲା ଆମେ ସେ ଆଉଟ୍ସୋର୍ସିଂ କର୍ମଚାରୀ କରୁଛୁ, କିନ୍ତୁ ଆଉଟ୍ସୋର୍ସିଂ କର୍ମଚାରୀ ଥାଇରେ ମଧ୍ୟ ଆମର ଦରମା ଆଜ୍ଞା ଠିକ୍ ମାସରେ ମାସେ ମାନେ ଦେଇପାରୁନାହାନ୍ତି। ତାପରେ ଆମେ ବାରମ୍ବାର ତାଙ୍କୁ ଜଣାଇବା ସତ୍ତ୍ୱେ ଆମକୁ ସେ ଦରମା ସେଇ 3 ମାସକୁ ଥରେ ଦିଆଯାଉଛି। ମଦ କାରବାର ବିରୋଧରେ ତାତିଲେ ମହିଳା, ପୋଡ଼ିଲେ ମଦ ପାଉଚ୍। ସମ୍ବଲପୁର ବାମରା ବ୍ଲକ ପାଞ୍ଜିପଥରରେ ମଦ କାରବାର ସମ୍ପୂର୍ଣ୍ଣ ଉଚ୍ଛେଦ, ଭାଟି ଉଚ୍ଛେଦ ଭଳି ବିଭିନ୍ନ ଦାବି ନେଇ ମହିଳାମାନେ ଭାଟି ଆଗରେ ବିରୋଧ ପ୍ରଦର୍ଶନ କରିବା ସହ ଦେଶୀ ମଦ ପାଉଚ୍ ପୋଡ଼ିଛନ୍ତି। ପୂର୍ବରୁ ମଧ୍ୟ ମଦ କାରବାରକୁ ବିରୋଧ କରି ବିଭିନ୍ନ ସମୟରେ ଦାବି କରିଥିଲେ ମହିଳାମାନେ, ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବାରୁ ଶେଷରେ ଏ ପଦକ୍ଷେପ ନେଇଛନ୍ତି ସେମାନେ। ଅନୁଗୁଳ ଛେଣ୍ଡିପଦା ବୋଗିଡ଼ିଆରୁ ବିପୁଳ ପରିମାଣରେ ଦେଶୀ ମଦ ଏବଂ ପୋଚ ଜବତ ହୋଇଛି। ଚଢ଼ଉ ବେଳେ ଅବକାରୀ ବିଭାଗ ମଦ ଏବଂ ପୋଚ ଜବତ କରିବା ସହ ସେ ସବୁକୁ ନଷ୍ଟ କରିଛି। ମଦ ରାନ୍ଧିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରଞ୍ଜନ ବେହେରା, ବାଳକୃଷ୍ଣ ବେହେରା, ଭିକାରୀ ବେହେରା ଏବଂ ଆନନ୍ଦ ବେହେରା। ଅଭିଯୁକ୍ତମାନେ ନିଜ ନିଜ ଘରେ ବେଆଇନ ଭାବେ ମଦ ରାନ୍ଧି ବିକ୍ରି କରୁଥିଲେ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଦେଓଗା ତହସିଲ ମହଲେଇ ଗାଁର ରାଜସ୍ୱ ନିରୀକ୍ଷକ ସତ୍ୟନାରାୟଣ କୁମାରା ତେବେ 1,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସତ୍ୟ। ସତ୍ୟନାରାୟଣ କୁମାରା କୃଷି ବୀମା ରାଶି ପ୍ରଦାନ ପାଇଁ ରଜନୀକାନ୍ତ ପୁଟେଲଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଭିଜିଲାନ୍ସ ଜାଲରେ ବିଦ୍ୟୁତ୍ ବିଭାଗ ଜେଇ, ପୁରୀ ନିମାପଡ଼ା ବାମନାଳ ବିଦ୍ୟୁତ୍ ବିଭାଗର ଜେଇ ବାସୁଦେବ ମହାରଣା ଗିରଫ ହୋଇଛନ୍ତି। ମାଗଣା ବିଦ୍ୟୁତ୍ ଯୋଗାଇ ଦେବା ପାଇଁ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜେଇ ବାସୁଦେବକୁ ଗିରଫ କରିଛି। ଢେଙ୍କାନାଳ ବନଖଣ୍ଡର ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଭାବନ୍ତ ସେକ୍ସନ କାଦୁଆ ଜଙ୍ଗଲରେ ମାଇ ହାତୀର ମୃତ୍ୟୁ ହୋଇଛି। ହାତୀଟି ମରିପଡ଼ିଥିବା ଦେଖି ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ବ୍ୟବଚ୍ଛେଦ କରିବା ସହ ପୋତିବାର ବ୍ୟବସ୍ଥା କରିଛନ୍ତି।
गत 21 तारीख सदर रेंजर कावरियापाड़ ठारे एक हाथी पल रेल लाइन पार होता बेले उक्त माई हाथी रेल धक्के आहत होता तार गोड़ भांगी जाता हाथी छोटे छोटे जंगल भितरक चली जाता तेरे यह जमापड़ा पर वन विभाग तरफ चिकित्सा तत्परता प्रकाश पाई नंदनकानन एक टीम आसी चिकित्सा कर आंचलिक वन संरक्षक सुदर्शन पंडा और ढेंकानाल डीएफओ रिंकु कुमारी प्रत्यक्ष तत्वावधान में चिकित्सा कर हाथी को तरभुज कदमी और बंजार आंटीबायोटिक दिया तेज गोटे दिन चिकित्सा सारी नंदनकानन टीम फेरी जाता यापर हाथी अवस्था गुरुतर हो पड़ा हाथी दल भितर रोथव ट्रांकुलाइजर दे चिकित्सा करने संभव हो पार तेणु आवश्यक चिकित्सा अभाव हाथी मृत्यु होता अभियोग मणिषर खपुरी उद्धार हो बालेश्वर नीलगिरी थाना स्टेशन छकु एक मणिषर खपुरी उद्धार कर एक निंबगछ मूल में खपुरी रखाई बेले पाखे पूजा सामग्री रही कहीं गुणिगारी कर सन्देह आज सका गांव लोके देखा पर पुलिस को खबर देते नीलगिरी पुलिस खपुरी सिंदूर और आईना जबत करी किए कहीं खपुरी रखी बर्तमान सुधा जमापड़ केन्द्रापड़े अचिन्हा युवकों मृतदेह उद्धार केन्द्रापड़ा जिला राजकनिका ब्लक उलाभर पंचायत अछुतीपुर गांव में ट्रांसफर्मर निकट में एक युवकों मृतदेह उद्धार कर आज भोर समय ट्रांसफर्मर निकट में मृतदेह पड़ा गांव लोकने पुलिस को सूचना सुवर्णपुर जिले में चली शिक्षक शिक्षयत्री प्रशिक्षण समय तीन जन शिक्षयत्री अंशुघात शिकार होती सोनपुर मुख्य चिकित्सालय में भर्ती कर समस्ते सोनपुर सदर मझीपड़ा प्राथमिक विद्यालय में प्रशिक्षण देते तेरे ही विद्यालय खरारू रक्षा पाइबा कौन व्यवस्था अभियोग प्रशासन के गोटे नवेदन करूँ आनुषंगिक सुविधा खरा आप गोटे जिन मन रखे तापमात्रा दृष्टिकोण जब आम चिंता करमा सोनपुर समग्र राज्य आज भयानक स्थित अच्छे एक कि दुई नंबर स्थान सब दिन अधिकार करुचे से दृष्टि आनुषंगिक जहाँ सब सुविधा सुजोग अच्छे दयाक प्रदान कराऊ ट्रेनिंग ना उन्नीस रु पांच तारीख पर्यटन आउे के निरीह शिक्षक इतार भितर बड़ी पड़े तार सन्देह नहीं।